ଆମକୁ ପାଠ କରିବାକୁ। জয় জগন্নাথ। মঞ্চাসীন সংযোজিকা সংযোজক তথা মঞ্চ সম্মুখে উপস্থিত সমস্ত কবি কবয়িত্রী লেখক গাଳ୍ପିକ গুণী জ্ঞানী প্ରାଜ୍ଞ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ। ମୋର କବିତା ଶୀର୍ଷକ ହେଉଛି ମହିମା କଲେଜ। ମୋର ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ଗୁରୁ ଆମ୍ଭ ସେ ନିରାକାର। ନାହିଁ ଯେ ଆକାର ତାଙ୍କର ଲୋଡ଼ା ନାହିଁ ଖାତା କଲମ ଯେ ବହି। ଲୋଡ଼ା ନାହିଁ ଖାତା କଲମ ଯେ ବହି। ଶିକ୍ଷାଦାନ କଲେ ହୋଇବ ସନ୍ଥ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ଯୋଗ ଧ୍ୟାନ ତପସ୍ୟା ବଳେ ବିଦ୍ୟା ସିଦ୍ଧି ହୁଏ ସକଳେ। ଗୁରୁଙ୍କୁ ତପସ୍ୟା କରିଲେ ଯେ ଛାତ୍ର। ଗୁରୁଙ୍କୁ ତପସ୍ୟା କରିଲେ ଯେ ଛାତ୍ର ସିଦ୍ଧି ଲାଭ ହୁଏ ହୋଇ ପଣ୍ଡିତ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ କଲେଜରେ ନଥାଏ କକ୍ଷ ଗୁରୁ ନ ଆସନ୍ତି ସମ୍ମୁଖ। ନ ପଢାନ୍ତି ପାଠ ସେ ମହାପଣ୍ଡିତ। ନ ପଢାନ୍ତି ପାଠ ସେ ମହାପଣ୍ଡିତ। ଗୁରୁ ଆଜ୍ଞା ହେଲେ ମୂର୍ଖ ପଣ୍ଡିତ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ଛାତ୍ର ଭକ୍ତି କଲେ ଗୁରୁଙ୍କୁ ଆଶୀର୍ବାଦ ମିଳେ ତାହାଙ୍କୁ। ଛାତ୍ର ଗୁରୁ ମଧ୍ୟ ଭେଟ ହୁଏ ନାହିଁ। ଛାତ୍ର ପଢିଥାଏ ଅପଢା ପାଠ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ବ୍ରହ୍ମଚାରୀ ସାଧନା ବଳେ ଅସାଧ୍ୟକୁ ସାଧନ କରେ। ଦିବ୍ୟ ଦୃଷ୍ଟି ଫଳେ କହେ ଭବିଷ୍ୟତ। ଅଚ୍ୟୁତ ମାଳିକା ସତ ହୁଏ ତ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ଯୋଗ ଧ୍ୟାନ ଛାତ୍ର କରଇ ପରମ ବ୍ରହ୍ମ ସଦା ସ୍ମରଇ। ନିରାମୟ ସ୍ୱାସ୍ଥ୍ୟ ସେହୁ ଲଭିଥାଏ। ନିରାମୟ ସ୍ୱାସ୍ଥ୍ୟ ସେହୁ ଲଭିଥାଏ। ରୋଗ ବ୍ୟାଧି ଦୁଃଖ ଦୂର ହୁଏ ତ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ଗୁରୁ ଛାତ୍ର ମଧ୍ୟ ସମ୍ପର୍କ କଦା ହୋଇ ନଥାଏ ତିକ୍ତ। ଗୁରୁ ଛାତ୍ର ମଧ୍ୟ ସମ୍ପର୍କ କଦା ହୋଇ ନଥାଏ ତିକ୍ତ। ଗୁରୁଙ୍କୁ ସାକ୍ଷାତ କରିବା ନିମିତ୍ତ ତପସ୍ୟା କରନ୍ତି ବ୍ରହ୍ମଚାରିତ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ସାଧୁ ସନ୍ଥ ଛାତ୍ର ଭାବରେ ପଢିଥାନ୍ତି ସେ କଲେଜରେ। ସାଧୁ ସନ୍ଥ ଛାତ୍ର ଭାବରେ ପଢିଥାନ୍ତି ସେ କଲେଜରେ। ପାଇ ଦିବ୍ୟ ଜ୍ଞାନ ଦିଏ ପ୍ରବଚନ। ପାଇ ଦିବ୍ୟ ଜ୍ଞାନ ଦିଏ ପ୍ରବଚନ। ସମାଜ ସୁଧାର ଛାତ୍ର ଆଣେ ତ। ଆସ କିଏ ଆସ ହେ ଆମ୍ଭ ମହିମା କଲେଜ ପଢିବ ପାଠ। ଆସ କିଏ ଆସ ହେ ଗୁରୁ ପରମ ବ୍ରହ୍ମ ଅଟଇ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମଇ। ଏ ପାପେ ଭାରାକ୍ରାନ୍ତ ବନି ହୋଇଲେ। ପାପେ ଭାରାକ୍ରାନ୍ତ ବନି ହୋଇଲେ পরম ব্রহ্ম অবতার নিয়ে তো আস কিয়ে আস হে আম্ভ মহিমা কলেজে পড়িব পাঠ আস কিয়ে আস হে।